ଭାବେ ଆମ ସହିତ ସୁରେଶ ପୂଜାରୀ ଅଛନ୍ତି, ଯିଏ ଭୋଟିଂ କରିସାରିକି ଆସିଛନ୍ତି। ସିଧାସଳଖ ଦାଦା ସଙ୍କ ସହିତ ଆଲୋଚନା କରିବା। ଦାଦା କଣ କହିବେ, ଯେମିତି ଆଜି ଗୋଟେ ଦେଶର ଯଦି କହିବେ ଗଣତାନ୍ତ୍ରିକ ପରମ୍ପରାର ସବୁଠୁ ବଡ ପୋଷ୍ଟ, ଦେଶର ପ୍ରଥମ ନାଗରିକ ଏବଂ ଓଡ଼ିଶା ପାଇଁ ମଧ୍ୟ ପ୍ରାଉଡ୍ ମୋମେଣ୍ଟ, ଆପଣ ଭୋଟିଂ କରି ଆସିଛନ୍ତି, କଣ ପ୍ରତିକ୍ରିୟା ରଖିବେ? ଦେଖନ୍ତୁ, ବହୁତ ନିର୍ବାଚନରେ ଭୋଟ ଦେବାର ସୌଭାଗ୍ୟ ଆମକୁ ମିଳିଥିଲା। ତଳର ଯେଉଁ ନିର୍ବାଚନ, ବିଧାନସଭା, ଲୋକସଭା କିମ୍ବା ସେ କ୍ରମରେ ମ୍ୟୁନିସିପାଲିଟି, ପଞ୍ଚାୟତ ନିର୍ବାଚନ, ଏଇଟା ପ୍ରତ୍ୟକ୍ଷ ନିର୍ବାଚନ, ଭୋଟର ସିଧା ଭୋଟ ଦେଇଥାନ୍ତି। ରାଷ୍ଟ୍ରପତି ନିର୍ବାଚନଟା ପରୋକ୍ଷ ନିର୍ବାଚନ, ଯେଉଁ ନିର୍ବାଚନରେ ସଂସଦର ଉଭୟ ଗୃହ, ଲୋକସଭା ଏବଂ ରାଜ୍ୟସଭାର ସଂସଦମାନେ ଭୋଟ ଦେଇଥାନ୍ତି, ବିଧାନସଭାର ସଦସ୍ୟମାନେ ଭୋଟ ଦେଇଥାନ୍ତି। ତେଣୁ ରାଷ୍ଟ୍ରପତି ନିର୍ବାଚନଟା ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦ ପାଇଁ ନିର୍ବାଚନ, ସେ ନିର୍ବାଚନରେ ଅଂଶଗ୍ରହଣ କରିବା ପାଇଁ ବହୁତ କମ୍ ଲୋକଙ୍କୁ ସୌଭାଗ୍ୟ ମିଳିଥାଏ। ଆଜି ମୋ ପାଇଁ ସୌଭାଗ୍ୟର ଦିନ, ଯେ ଦେଶର ପରବର୍ତ୍ତୀ ରାଷ୍ଟ୍ରପତି ନିର୍ଣ୍ଣୟ କରିବା ପାଇଁ ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟାରେ ମୁଁ ସାମିଲ ହେଲି। ଏବଂ ଆହୁରି ଗୋଟେ ଗୌରବର ବିଷୟ, ଯେ ଦେଶର ସ୍ୱାଧୀନତାର ଅମୃତ ମହୋତ୍ସବ ଆମେ ପାଳନ କରୁଛୁ, 75 ବର୍ଷ ସ୍ୱାଧୀନତା ପୂର୍ତ୍ତି ହେଲା। ସେ କ୍ରମରେ 75 ବର୍ଷ ଭିତରେ ଭାରତବର୍ଷରେ କେବେ ଆଦିବାସୀ ସମ୍ପ୍ରଦାୟର କେହି ରାଷ୍ଟ୍ରପତି ହେବାର ସୌଭାଗ୍ୟ ପାଇନଥିଲେ। ଦ୍ୱିତୀୟରେ, ଓଡ଼ିଶାର କେହି ଦେଶର ରାଷ୍ଟ୍ରପତି ହେବାର ସୌଭାଗ୍ୟ ପାଇନଥିଲେ। ତେଣୁ ଆଜି ଯେଉଁ ସଂଯୋଗ, ସେ ସଂଯୋଗରେ ଦେଶର ପରବର୍ତ୍ତୀ ରାଷ୍ଟ୍ରପତି ଜଣେ ଆଦିବାସୀ ବ୍ୟକ୍ତିତ୍ୱ ହେବା ପାଇଁ ଯାଉଛନ୍ତି, ତା ସାଙ୍ଗରେ ସାଙ୍ଗରେ ଦ୍ୱିତୀୟ ମହିଳା ଭାବରେ ସେ ରାଷ୍ଟ୍ରପତି ହେବେ ଭାରତବର୍ଷର, ପ୍ରଥମ ଓଡ଼ିଆ ଭାବରେ ରାଷ୍ଟ୍ରପତି ହେବେ। ତେଣୁ ଆଦିବାସୀ ହେବା, ମହିଳା ହେବା ଏବଂ ଓଡ଼ିଆ ହେବାର ତିନିଟାର ତ୍ରିକୋଣ ସଙ୍ଗମ ଆଜି ପରବର୍ତ୍ତୀ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ହେବେ, ଏଥିରେ କୌଣସି କିନ୍ତୁ ପରନ୍ତୁ ନାହିଁ। ଗଣିତ NDA ପାଖରେ ଅଛି, 7 ଲକ୍ଷ ପାଖାପାଖି ଭୋଟ ପାଇବେ ଏବଂ ବିପୁଳ ଭୋଟରେ ଦେଶର ପରବର୍ତ୍ତୀ ରାଷ୍ଟ୍ରପତି ଜଣେ ଓଡ଼ିଆ ଝିଅ ହେବ, ମୋ ପାଇଁ ଗର୍ବ ଏବଂ ଗୌରବର ବିଷୟ। ଦ୍ୱିତୀୟ ବିଷୟ ହେଲା, ରାଷ୍ଟ୍ରପତି ନିର୍ବାଚନ ପାଇଁ ଆମେ ବହୁତ ଉତ୍ସାହିତ ଅଛୁ। ସେ କ୍ରମରେ ଆଜି 10ଟା ବେଳେ ଭୋଟ ଗ୍ରହଣ ଆରମ୍ଭ ହେଲା, କିନ୍ତୁ ପ୍ରଥମେ ଭୋଟ ଦେବା ପାଇଁ ମୁଁ 9:15 ଆସିକି ଲାଇନ୍ରେ ଛିଡ଼ା ହୋଇଥିଲି ଏବଂ ପ୍ରଥମ ଭୋଟଟା ଦେଶର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ଭୋଟଟା ଗ୍ରହଣ ହେଲା ପରେ ପରେ, ଠିକ୍ ପରେ ପରେ ମୋତେ ଭୋଟ ଦେବା ପାଇଁ ସୌଭାଗ୍ୟ ମିଳିଲା। 31 ଜଣ ସାଂସଦ ଅଛନ୍ତି ଓଡ଼ିଶାର, ଲୋକସଭା ଏବଂ ରାଜ୍ୟସଭା ମିଶିକରି ପ୍ରଥମ ଓଡ଼ିଆ ସାଂସଦ ଭାବରେ ମଧ୍ୟ ଭୋଟ ଦେବାର ଲାଗି ସୌଭାଗ୍ୟ ମିଳିଲା। ତେଣୁ ଆଜି ମୁଁ ଥ୍ରିଲ୍, ବହୁତ ଉତ୍ସାହିତ ଅଛି ଏବଂ ବହୁତ ରୋମାଞ୍ଚକର ଅନୁଭବ। ଯେମିତିକି ମାନେ ପୂର୍ବରୁ ଅଲରେଡ଼ି BJD ସମର୍ଥନ ଦେଇଦେଇଛି, ତାହେଲେ ଆମେ କହିପାରିବା 31 ଭୋଟରୁ 30 ଜଣ ସାଂସଦଙ୍କ ଭୋଟ ଦ୍ରୌପଦୀଙ୍କ ସପକ୍ଷରେ ଯିବ ଏବଂ ଆପଣ ନିଶ୍ଚିତ ଭାବେ ପ୍ରଥମ ଥର ପାଇଁ ଭୋଟ ଦେଇଛନ୍ତି, ହୁଏତ ସେଥିପାଇଁ ବେଶୀ ଏକ୍ସାଇଟେଡ୍ ଥିଲେ 9:15 ଯାଇକି ଲାଇନ୍ରେ ଥିଲେ। ନିଶ୍ଚିତ ଭାବରେ ବିଜୁ ଜନତା ଦଳ ସମର୍ଥନ ଘୋଷଣା କରିଛି ଏବଂ ଯେଉଁମାନେ NDAରେ ନାହାନ୍ତି କିମ୍ବା UPରେ ନାହାନ୍ତି, ଯେମିତି ବିଜୁ ଜନତା ଦଳ ଓ YSR କଂଗ୍ରେସ, ଏମାନେ ମଧ୍ୟ ସମର୍ଥନ ଜ୍ଞାପନ କରିଛନ୍ତି। ପଞ୍ଜାବରେ ଅକାଳୀ ଦଳ ମଧ୍ୟ ସମର୍ଥନ ଜ୍ଞାପନ କରୁଛି। UPA ସାଙ୍ଗରେ ଥାଇକରି ମଧ୍ୟ ଶିବସେନା ମଧ୍ୟ ଦ୍ରୌପଦୀ ମୁର୍ମୁଙ୍କ ସମର୍ଥନରେ ବାହାରିଲା। UPA ସାଙ୍ଗରେ ଥାଇକରି ମଧ୍ୟ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଝାଡ଼ଖଣ୍ଡରେ, ସେମାନେ ମଧ୍ୟ ଦ୍ରୌପଦୀ ମୁର୍ମୁଙ୍କ ସମର୍ଥନରେ ବାହାରିଲେ। ତେଣୁ NDAର ପୂର୍ଣ୍ଣ ସମର୍ଥନ ଦ୍ରୌପଦୀ ମୁର୍ମୁଙ୍କୁ ମିଳିଲା। ଆଶା କରାଯାଉଥିଲା ବିଜୟ ସୁନିଶ୍ଚିତ, କିନ୍ତୁ ବିଜୟର ବ୍ୟବଧାନ ବହୁତ ଅଧିକ ରହିବ, ବହୁତ ବଡ଼ ବ୍ୟବଧାନ ହେବ। ଯେଉଁ ଗଣିତ ଯାହା କହୁଛି, 7 ଲକ୍ଷ ପାଖାପାଖି ଭୋଟ ଦ୍ରୌପଦୀ ମୁର୍ମୁଙ୍କ ସମର୍ଥନରେ ଯିବ ଏବଂ 3 ଲକ୍ଷରୁ କିଛି ଅଧିକ ଭୋଟ ଯଶବନ୍ତ ସିଂଙ୍କ ସମର୍ଥନରେ ଯିବ। ତେଣୁ ବିପୁଳ ବ୍ୟବଧାନରେ, ଯେମିତିକି ଆପଣ କହୁଥିଲେ ଦାଦା, ଆମେ ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, 9:15 ଆପଣ ଲାଇନ୍ରେ ଥିଲେ, ସେମିତି ଆଉ କେହି ସାଂସଦ ବା ଅନ୍ୟ ଦଳର ବା ଅନ୍ୟ ରାଜ୍ୟର ସାଂସଦ ମଧ୍ୟ କେତେ ଏକ୍ସାଇଟେଡ଼ ଥିଲେ, ଭିତରର ଦୃଶ୍ୟ ଆପଣ ହିଁ ବୟାନ କରିପାରିବେ, କେତେ ଏକ୍ସାଇଟେଡ଼ ଥିଲେ ସମସ୍ତେ? ଦେଖନ୍ତୁ, ମୋର ସାଙ୍ଗରେ ସାଙ୍ଗରେ ଆଜି କର୍ଣ୍ଣାଟକର ସାଂସଦମାନେ ମଧ୍ୟ ମୋ ପଛକୁ ପଛଥିଲେ, ଆନ୍ଧ୍ରପ୍ରଦେଶର ସାଂସଦମାନେ ମଧ୍ୟ ମୋର ପଛକୁ ପଛଥିଲେ ଏବଂ ତା ପଛକୁ ଦେଖିଲି ଯେ ଓଡ଼ିଶାର BJP ସାଂସଦମାନେ ମଧ୍ୟ ପଛ ପଛରେ ଆସିକି ପହଞ୍ଚିଲେ। ତେଣୁ ସାରା ଭାରତବର୍ଷର ବିଭିନ୍ନ ପ୍ରଦେଶର ସାଂସଦମାନେ ଅପବିଟ୍ ମୁଡ଼୍ରେ ଅଛନ୍ତି, ଯେହେତୁ ଏଥିପାଇଁ ଅପବିଟ୍ ମୁଡ଼୍ରେ ଅଛନ୍ତି, ଦେଶର ଇତିହାସରେ ପ୍ରଥମ ଆଦିବାସୀ ରାଷ୍ଟ୍ରପତି କରିବା ପାଇଁ, ଦ୍ୱିତୀୟ ମହିଳା ରାଷ୍ଟ୍ରପତି କରିବା ପାଇଁ, ଏଇ ମହିଳାମାନଙ୍କ ଭିତରେ ମଧ୍ୟ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଲା। ଲାଷ୍ଟ ରିଆକ୍ସନ୍ ନେବା ପାଇଁ ଚାହିଁବି, ସଂସଦର ପ୍ରଥମ ଦିନ ଆଜି, ସଂସଦକୁ ନେଇକି କ'ଣ ପ୍ରତିକ୍ରିୟା ରଖିବେ, କେତେ ଗୁରୁତ୍ୱପୂର୍ଣ୍ଣ ସେସନ୍ ରହିବ, କାହିଁକିନା 2ଟି ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ, ରାଷ୍ଟ୍ରପତି ଉପରାଷ୍ଟ୍ରପତି ନିର୍ବାଚନ ରହିଛି, ସଂସଦ କେତେ ସରଗରମ ରହିବ? ନାଇଁ, ସରଗରମ ହେଉନାହିଁ ପ୍ରକୃତିରେ। ଆଜ୍ଞା, ସରଗରମ ହେଲେ ତ ଗଣତନ୍ତ୍ର ରୁଦ୍ଧିମନ୍ତ ହୁଅନ୍ତା, ସରଗରମ ନ ହୋଇକରି ଗତିରୋଧ ହୋଇଯାଉଛି। ଆଜ୍ଞା, ବିରୋଧୀ ଦଳ ଯଦି ସରଗରମ କରିବା ପାଇଁ ଚାହନ୍ତା, ତାଙ୍କର ବିତର୍କ ଏବଂ ତର୍କ ଉପସ୍ଥାପନା କରିବା ପାଇଁ ଚାହନ୍ତା,
प्रसंग भित्तिक आलोचना हो पारंता एवं विरोधी दलर प्रसंग भित्तिक आलोचना जिते शाणित हे भारतीय जनता पार्टी एवं एनडीएर उत्तर मध्य सेतकी शाणित हे रोचक हो पारंता किंतु दुर्भाग्य जे प्रसंग को चर्चा आलोचन अंशग्रहण करार अपेक्षा गुणात्मक मानर अभाव एवं संख्यात्मक कारण बहुत समय विरोधी वेल को आसवा एवं वेल को आसिक संसदर गतिविधि को गतिरोध करार प्रयास करती आम आशा करूँ जे एथर मौसुमी अधिवेशन सरगरम हो तर्क वितर्कर जो आलोचना रोचक हो देशवासी ये रोचक आलोचना देखापी एवं परसेप्शन तैयारी करने से मध्य सुजोग मिलू आशा करूँ आम भल मौसुमी अधिवेशन हो पूरा मौसुमी अधिवेशन शांति श्रृंखला सहित चलू गतिरोध न हो आलोचना हो वितर्क हो गणतंत्र रुद्धिमंत हो। थैंक यू। आपण शुणुते कमलाकांत संसद मौसुमी अधिवेशन कथा हो बा निर्वाचन पर से केते एक्साइटेड थे निर्वाचन को नहीं प्रधानमंत्री पर सुजोग मिलता पछक कर्णाटक कहतु आंध्र प्रदेश कहतु ओडिशा कहतु सब सांसद मैंने लाइन में थे।